କୁକୁଡ଼ାଟି ଚାଲାକ ଥିଲା। ସେ ବୁଝିଗଲା କି ଏମିତି ହଉ କି ନ ହଉ ଶୃଗାଳ ମିଛ କହୁଛି। ସେଥିପାଇଁ କୁକୁଡ଼ା ତା କଥା ଉପରେ ବେଶୀ ଧ୍ୟାନ ଦେଲା ନାହିଁ। ଆଉ କହିଲା, ଭଲ କଥା, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ଶୃଗାଳ କୁକୁଡ଼ାର କଥା ଶୁଣି ପୁଣି କହିଲା, ମୋ ଭାଇ, ଏହି କଥାରେ ତଳକୁ ଆସ ନା ତଳକୁ। ଆମେ କୁଣ୍ଢାକୁଣ୍ଢି ହୋଇ ପରସ୍ପରକୁ ବଧାଇ ଦେବା, ସାଥିରେ ଖୁସି ବାଣ୍ଟିବା। କୁକୁଡ଼ା ଏବେ ଶୃଗାଳର ଚାଲାକ ବୁଝି ସାରିଥିଲା। ସେଥିପାଇଁ ସେ ହସି ହସି କହିଲା, ଠିକ୍ ଅଛି, ଠିକ୍ ଅଛି ମୋ ଶୃଗାଳ ଭାଇ। ପ୍ରଥମେ ତୁମର ଅନ୍ୟ ସାଙ୍ଗ ସହ ଖୁସି ବାଣ୍ଟ, ଯେଉଁମାନେ ଖୁସିରେ ଏଇ ଆଡ଼କୁ ଦୌଡ଼ି ଆସୁଛନ୍ତି। ମୋତେ ଗଛ ଉପରୁ ସେମାନେ ଦେଖାଯାଉଛନ୍ତି ଠିକ୍ସେ। ଶୃଗାଳଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କୁକୁଡ଼ା ଭାଇ, ମୋର କେଉଁ ସାଙ୍ଗମାନେ ମୋ ଆଡ଼କୁ ଦୌଡ଼ି ଆସୁଛନ୍ତି? କୁକୁଡ଼ା କହିଲା, ଆରେ ଭାଇ, ସେହି ଶିକାରୀ କୁକୁର। ସେମାନେ ବି ତ ଆମର ସାଙ୍ଗ। ସେମାନେ ବି ତ ଆମ ସହିତ ଖୁସି ବାଣ୍ଟିବା ଦରକାର।